ସବୁ କିଛି ଉଜୁଡ଼େଇ ଦେଲା ଲଗାନ ବର୍ଷା। ଲଗାନ ବର୍ଷା ହେଲା ଆର ଉଜୁଡ଼େଇ ଦେଲା ଚାଷୀଙ୍କର ଫସଲ। ଜମିନେ 5 ଏକର ମୁଗ ଚାଷ କରିଥିବା ବେଲକେ ପାଣି ପଶିକିନା ଏବେ ଖରାପ ହେବାକେ ଲାଗଲାନ। କୁଚିଣ୍ଡା ବ୍ଲକ ବାଉରିଗୁଡ଼ା ପଞ୍ଚାୟତ ଅର୍ଜୁନବାଡ ଗାଁର ଚାଷୀମାନେ ଉଦ୍ଧାରପାତି କରିକିନା ନିଜ ଜମିନେ ମୁଗ ଚାଷ କରିଥିଲେ, କିନ୍ତୁ ଲଗାନ ବର୍ଷା ସବୁ ଉଜୁଡ଼େଇ ଦେଲା କହିବାର ସାଙ୍ଗେ ଇ ସବୁକେ ନେଇକରି ଗାଈମାନଙ୍କେ ଖାଇବାକେ ଦେଇଦେବେ ବୋଲିକିନା କହିଛନ୍ ଗାଁର ଚାଷୀ। ଇଆଡ଼େ ଯେ କୁଚିଣ୍ଡା ଉପଖଣ୍ଡର 3 ବ୍ଲକ୍ନେ ବର୍ଷା ଲାଗି ହୋଇଥିବା କ୍ଷୟକ୍ଷତିର ହିସାବ ଚାଲୁଛେ। ରିପୋର୍ଟ ଆସିବା ପରେ ସବୁ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବା ବୋଲିକିନା କହିଛନ୍ କୃଷି ଅଧିକାରୀ। ଆଉ ସବୁ ଏଇଟା ଖରାପ ହେଇଗଲା, ବର୍ଷା ହେଇକିରି ବାତ୍ୟା ହେଇକିରି ଗଜା ହେଇଗଲା, କ୍ଷତି ହେଇଗଲା, ଲୋନ୍ କରିକିରି ସହାୟତା କରିଛେ। ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, ମୋର ୱାଇଫ୍ ଲୋକ ବାଗ ଭର୍ଗିକିରି ସବୁ କରିଥିଲି, ଦେଖିଲି ଯେ ସବୁ ପଇସା ପାଇବି କହିକିରି, କିନ୍ତୁ ସବୁ କ୍ଷତି ହେଇକିରି ବର୍ବାଦ ହେଇଗଲା। ଆଉ ମୁଁ କିଛି କରିପାରବାନି, ମୁଁ ହାତ ଦେଇକିରି ବସିଛେ, ଆଉ ଉପାୟ ନିନ। ଯେଉଁ ବର୍ଷା ହେଇଥିଲା, ଆମର ସହକାରୀ କୃଷି ଅଧିକାରୀ ବିଭିନ୍ନ ବ୍ଲକ୍ରେ ଅଛନ୍ତି, ସେମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଥିଲୁ, ସେମାନେ ଯେଉଁ ଚାଷୀଙ୍କର ଯେଉଁ କ୍ଷତି ହେଇଛି ତାକୁ ସେମାନେ ସର୍ଭେ କରି ରିପୋର୍ଟ ଦେଇଛନ୍ତି, ଏବଂ ତାପରେ ସେ ଡିଟେଲ ସର୍ଭେ ହେବ, ଚାଷୀବାରି ସବୁ ସର୍ଭେ ହେବ, କୃଷି ବିଭାଗର ଗ୍ରାମସେବକ ଏବଂ ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟ RI ମିଶିକି ସର୍ଭେ ହେବ, ହେଲା ପରେ ସେ ଚାଷୀମାନେ ଇନପୁଟ ସବସିଡ଼ି ପାଇବେ। ସିଆଡ଼େ ଯେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଭଜବଲପୁର ଗାଁରେ ବି ଚାଷୀଙ୍କର ପିଛା ନେଇ ଛାଡ଼ବା ଟୋକେନ ସମସ୍ୟା। କିଏ ଟୋକେନ ପାଇକିନା ଧାନ ବିକ୍ରି ନେଇ କରିପାରବାର ତ କିଏ ନାଇ ପାଇକି ଧାନ ବିକି ନେଇ ପାରବାର। ଜିଲ୍ଲାର ସବୁ ମଣ୍ଡିନେ ଏ ସମସ୍ୟା ଲାଗି ରହିଛେ। ଖରିଫ ଧାନ ଚାଷ ଲାଗି ଚାଷୀ ପ୍ରସ୍ତୁତ ହେବା ବେଲ୍କେ ଏବେ ତକ୍ ରବି ଧାନ ବିକ୍ରି ନେଇ ପାରିଲା। ବେଶୀ କରି ଟୋକନ ସମସ୍ୟା ଚାଷୀଙ୍କୁ ଚିନ୍ତାରେ ପକେଇଛେ। ଚାଷୀ ଅମଲ କରିଥିବା ଧାନ ବିକି ନେଇ ପାରବାନୁ ଘରେ ଜମେଇକି ରଖିଛେ, କେବେ ଟୋକେନ ଆସବା ଆର୍ ତାର ଧାନ ବିକବା ସେଟାକେ ନେଇକି ସେ ଅଟକିଛେ। ଇ ବାବଦନେ ବାର ବାର ଗୁହାରି କରବା ଉତାରୁ ବି ସବୁଥର ବାଗି ଏଥର ବି ସମସ୍ୟାର ସମାଧାନ ହେବା ବୋଲିକିନା କହିଛନ୍ ଜିଲ୍ଲା ମୁଖ୍ୟ ଖାଦ୍ୟ ଯୋଗାଣ ଆର୍ ଖାଉଟି କଲ୍ୟାଣ ଅଧିକାରୀ। ଇଆଡ଼େ ବର୍ଷା ଯାଉ, ଇଆଡ଼େ ପ୍ରଶାସନର କୁଶାସନ, ସେଥିର୍ଲାଗି ଚାଷୀ ପୁରା ଅତିଷ୍ଠ ହେଇକିରି ଅଛେ। ଚାଷୀମାନଙ୍କର ଠିକ୍ ହିସାବରେ ଟୋକନ ନାଇଁ ଆସି, ସେମାନେ ଧାନ ବିକି ନାଇଁ ପାର୍ବାକେ। ଯଦି ତାର ସମାଧାନ କିଛି ନାଇଁ ହୁଏ, ଧାନ ବିକିବାର ଟାଇମ୍ ଯଦି ବୃଦ୍ଧି ନାଇଁ କରାଯାଏ, ଏବଂ ଚାଷୀମାନେ ଯେତିକି ଧାନ ବିକିବାର କଥା ଯଦି ପ୍ରକୃତ ସେ ହିସାବରେ ରିପୋର୍ଟ ନାଇଁ ଆସେ, ତାହେଲେ ଭବିଷ୍ୟତରେ ଦୁର୍ବାର ଆନ୍ଦୋଳନ ହେବା। ସେମାନେ ଯେନ୍ ପିରିୟଡ଼ରେ ଦେଇଛନ୍, ସେମାନେ ଗୋଟେ 15 ତାରିଖରୁ 30 ତାରିଖ ପିରିୟଡ଼ରେ ଦେଇଛନ୍। ଫାର୍ଷ୍ଟ ଫେଜ୍ରେ ଯେନ୍ଟା ଲ୍ୟାଣ୍ଡ ଯେନ୍ଟା କ୍ଲିଅର୍ ହେଇଯାଇଛି ସେ ଟୋକନଟା ଆସିଛେ, ତାପରେ ଆମର ଭେରିଫିକେସନ ରିପୋର୍ଟ ଅନୁସାରେ ତାଙ୍କ ସବସିକ୍ୱେଣ୍ଟ ଟୋକନ ନିଶ୍ଚୟ ଆସିବା। ଚାଷୀଙ୍କର ପିଛା ନେଇ ଛାଡ଼ବାର ଦୁଃଖ, କେତେବେଳେ ଟୋକେନ ତ କେତେବେଳେ ବର୍ଷା ତ କେତେବେଳେ ବର୍ଷାର ଅଭାବ, ସବୁବେଳେ ଚାଷୀ ହିଁ ସବୁ ଅସୁବିଧାର ସାମ୍ନା କରୁଛେ। ଏବେ ଚାଷୀ ଅଟକିଛେ, ତାର ଏଇ ଦୁଃଖ ସମୟରେ କିଏ ଠିଆ ହେବା? କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଲକର ସାଙ୍ଗେ ସୁବର୍ଣ୍ଣପୁରନୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।